ଆଜିର କବିତା ଯାତ୍ରା ସେ ସହର। ଆରେ ଯିବାକୁ ତ ନିଶ୍ଚୟ ହେବ, ଆରେ ଯିବାକୁ ତ ନିଶ୍ଚୟ ହେବ, ଆଉ କାନ୍ଦିଲେ ବା କ'ଣ ହେବ। ଆରେ ଯିବାକୁ ତ ନିଶ୍ଚୟ ହେବ, ଆଉ କାନ୍ଦିଲେ ବା କ'ଣ ହେବ। ଅନେକ ଦିନ ହେବ ରହିଯାଇଥିଲି ଏଠି, ଅନେକ ଦିନ ହେବ ରହିଯାଇଥିଲି ଏଠି, ଏଇ ସହରରେ ଆଉ ଏ ଦୁନିଆରେ। ଯିବାଟା ତ ଆଉ ମୋ ହାତର କଥା ନୁହେଁ, ଯିବାଟା ତ ଆଉ ମୋ ହାତର କଥା ନୁହେଁ, ତାକୁ ମୁଁ କ୍ୟାନସେଲ୍ କରିଦେବି କିମ୍ବା ଏକ୍ସଟେନସନ୍ କରିଦେବି। ଯିବାଟା ତ ଆଉ ମୋ ହାତର କଥା ନୁହେଁ, ତାକୁ ମୁଁ କ୍ୟାନସେଲ୍ କିମ୍ବା ଏକ୍ସଟେନସନ୍ କରିଦେବି। ଦେଖ ଦେଖ ଜଏନିଂ ଅର୍ଡ଼ର ତ ଆସିସାରିଛି, ଦେଖ ଜଏନିଂ ଅର୍ଡ଼ର ତ ଆସିସାରିଛି, ମୁଁ ତୁରନ୍ତ ତୁରନ୍ତ ମୋତେ ସେଠି ହାଜିରା ମାରିବାକୁ ହେବ। ଶୁଣ ଶୁଣ ଏତେ ମାୟା ଏତେ ଆସକ୍ତି କାହିଁକି, ଶୁଣ ଏତେ ମାୟା ପୁଣି ଏତେ ଆସକ୍ତି କାହିଁକି, ତୁମେ କହିଥିଲ ବୋଇଲି ତ। ଶୁଣ ଏତେ ମାୟା ଆଉ ଏତେ ଆସକ୍ତି କାହିଁକି, ତୁମେ କହିଥିଲ ବୋଲି ତ ରହିଯାଇଥିଲି ଏଇଠି, ତୁମେ କହିଥିଲ ବୋଲି ତ ରହିଯାଇଥିଲି ଏଇଠି, ଏଇ ସହରରେ, ଏଇ ଦୁନିଆରେ, ଆଉ ଏଇ ପାଣି ପବନରେ। ତୁମେ କହିଥିଲ ବୋଲି ତ ରହିଯାଇଥିଲି ଏଇଠି, ଏଇ ସହରରେ, ଏଇ ଦୁନିଆରେ, ଆଉ ଏ ପାଣି ପବନରେ। ହସି ଖେଳି ହସି ଖେଳି ସୁଖ ଦୁଃଖ ଘଟଣାରେ ତୁମ ସହ ଆଉ ସେମାନଙ୍କ ସହ। ମନ ଦୁଃଖ କଲେ କ'ଣ ହେବ, ମନ ଦୁଃଖ କଲେ ଆଉ ବା କ'ଣ ହେବ, ବଦଳି ତ ମୋ ହାତରେ ନାହିଁ। ମନ ଦୁଃଖ କଲେ କ'ଣ ହେବ, ବଦଳି ତ ଆଉ ମୋ ହାତରେ ନାହିଁ, ଏଣୁ ଛାଡ଼ି ଯିବାକୁ ତ ପଡ଼ିବ, ଏଣୁ ଛାଡ଼ି ଯିବାକୁ ତ ପଡ଼ିବ ଏ ସହର ଆଉ ଏ ଦୁନିଆକୁ, ଏଣୁ ଛାଡ଼ି ଯିବାକୁ ତ ପଡ଼ିବ ଏ ସହର ଆଉ ଏ ଦୁନିଆକୁ। ଶୁଣ ଶୁଣ ଗଲାବେଳେ ମୁଁ ଏକା ଏକା ଯିବି, ଶୁଣ ଗଲାବେଳେ ମୁଁ ଏକା ଏକା ଯିବି, ଯାହା ସବୁ ମୋର ଥିଲା, ଯାହା ସବୁ ମୋର ଥିଲା, ଯାହା ସବୁ ମୁଁ ମୋର ବୋଲି କହୁଥିଲି, ଯାହା ସବୁ ମୋର ଥିଲା ଆଉ ଯାହା ମୁଁ ମୋର ବୋଲି କହୁଥିଲି, ସେସବୁକୁ ଏଠି ଛାଡ଼ି ଦେଇଛି। ଯାହା ସବୁ ମୋର ବୋଲି ଥିଲା ଆଉ ଯାହା ମୁଁ ମୋର ବୋଲି କହୁଥିଲି, ସେସବୁ ଏଠି ଛାଡ଼ି ଦେଇଯିବି, ସେସବୁ ଅନ୍ୟମାନଙ୍କ କାମରେ ଲାଗିବ। ମୁଁ କ'ଣ ବା ସାଙ୍ଗରେ ଆଣିଥିଲି, ମୁଁ କ'ଣ ବା ସାଙ୍ଗରେ ଆଣିଥିଲି, ଯାହା ମୋର ବୋଲି ଥିଲା, ମୁଁ କ'ଣ ବା ସାଙ୍ଗରେ ଆଣିଥିଲି, ଯାହା ମୋର ବୋଲି ଥିଲା, ସେସବୁକୁ ଏଇଠି ଯୋଗାଡ଼ କରିଥିଲି। ସେଠି ଏସବୁର ଦରକାର ବା କ'ଣ ପଡ଼ିବ, ସେଠି ସେହି ଦୁନିଆରେ ଏସବୁର ଦରକାର ବା କ'ଣ ପଡ଼ିବ, ଏଣୁ ଫାଙ୍କା ଫାଙ୍କା ଆସିଥିଲି, ଏଣୁ ଫାଙ୍କା ଫାଙ୍କା ଆସିଥିଲି ଆଉ ଫାଙ୍କା ଫାଙ୍କା ହିଁ ଯିବି। ଆରେ ତୁମେ ଅନ୍ଧାରରେ କ'ଣ ଖୋଜୁଛ, ଆରେ ତୁମେ ଅନ୍ଧାରରେ କ'ଣ ଖୋଜୁଛ, କ'ଣ ତୁମ ସିନ୍ଦୁକର ଚାବିକାଠି, ଆରେ ତୁମେ ଅନ୍ଧାରରେ ପୁଣି କ'ଣ ଖୋଜୁଛ, କ'ଣ ତୁମ ସିନ୍ଦୁକର ଚାବିକାଠି। ଖୋଜୁ ଖୋଜୁ ତୁମ କାମ ବି ସରିଯିବ, ଖୋଜୁ ଖୋଜୁ ତୁମ କାମ ବି ସରିଯିବ, ବେଳ ଥାଉ ଥାଉ ବେଳ ଥାଉ ଥାଉ ନିଜକୁ ସଜାଡ଼ି ନିଅ। ଶୁଣ ଶୁଣ ଏ ଶୁଭଯାତ୍ରାରେ ଲୁହ ଗଡ଼ାନା, ଶୁଣ ଏ ଶୁଭଯାତ୍ରାରେ ଆଉ ତୁମେ ଲୁହ ଗଡ଼ାନା, ସେ ସହରଟାକୁ ସେ ଦୁନିଆଟାକୁ, ସେ ସହରଟାକୁ ସେ ଦୁନିଆଟାକୁ ତୁମେ ସିନା ଦେଖିନା, ହେଲେ କିଛି କିଛି ତ ଶୁଣିଥିବ। ସେ ସହରଟାକୁ ସେ ଦୁନିଆଟାକୁ ତୁମେ ସିନା ଦେଖିନା, ହେଲେ କିଛି କିଛି ତ ଶୁଣିଥିବ। ଏଇ ନିଅ ଠିକଣାଟା ରଖିଥା, ଏଇ ନିଅ ଠିକଣାଟା ରଖିଥା, ଯେବେ ମନେ ପଡ଼ିଲେ, ଏଇ ନିଅ ଠିକଣାଟା ରଖିଥା, ଯେବେ ମନେ ପଡ଼ିଲେ ମୋତେ ଦେଖା କରିବ ସେଇ ଦୁନିଆରେ, ସେଇ ସହରରେ। ଏଇ ନିଅ ଠିକଣାଟା ରଖିଥା, ମୋତେ ଦେଖା କରିବ ଯେବେ ମନେ ପଡ଼ିଲେ ସେଇ ସହରରେ ଆଉ ସେଇ ଦୁନିଆରେ।